କଳାହାଣ୍ଡିରେ ପୁଣି ଚାକିରି ଦେବା ନାଁରେ ଠକେଇ ଓ ଯୁବକମାନଙ୍କୁ ଗୃହବନ୍ଦୀ ଅଭିଯୋଗ। ପୋଲିସର ଚଢ଼ାଉ, ତିନି ଅଟକ ରହିଛନ୍ତି। ପୋଲିସକୁ ଦେଖି ଫେରାର ହୋଇଯାଇଛନ୍ତି। ଦିନକୁ ଦିନ ଶିକ୍ଷିତ ବେକାରୀ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଚାକିରି ଦେବାର ଆଳ ଦେଖାଇ କିଛି ଲୋଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କ ଠାରୁ ହଜାର ହଜାର ଟଙ୍କା ଠକି ଶେଷରେ ଚେନ୍ ସିଷ୍ଟମରେ ବେପାରରେ ଫସାଇବା ଭଳି ଘଟଣା ସାମ୍ନାକୁ ଆସିଛି ଓ ପ୍ରଘଟ ନ କରିବାକୁ ତାଲିମ ଦେବା ସହ ଗୃହବନ୍ଦୀ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଖୋଦ ଭବାନୀପାଟଣା ସହରରେ। ଏହା ଜାଣିବା ପରେ ପୋଲିସ ଚଢ଼ାଉ କରିଛି। କଳାହାଣ୍ଡି ଏକ ସରଳ ନିରାପଦ ସ୍ଥାନ ବାଛି ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଚାକିରିର ପ୍ରଲୋଭନ ଦେଖାଇ ଏଠି ଅନେକ ଠକ ଡେରା ପକାଇଛନ୍ତି। ନାଇଁ, ସେ ବିଷୟରେ ଆମେ କହୁନୁ, ଖାଲି ଦେଖୁଛୁ ପିଲା, ଭେରାଇଟି ପିଲା, ହଁ ଭେରାଇଟି ପିଲା ଦେଖୁଛୁ, କିନ୍ତୁ ସେ କ'ଣ ସଂସ୍ଥା କ'ଣ ନାହିଁ ସେ ବିଷୟରେ ଆମେ କହିପାରିବୁନୁ। କିନ୍ତୁ ତଳୁ ଯେତେବେଳେ ହୁଅନ୍ତି ଖଣ୍ଡେ ଖାତା, ଆଉ ଖାତା ନହେଲେ ବହି ଗୋଟେ ଧରିକିରି ଏଇପଟେ ଯାଉଛନ୍ତି, ସେ ସିଆଡ଼େ ଯିବା ଆସିବା କରୁଛନ୍ତି, କିନ୍ତୁ କ'ଣ ସଂସ୍ଥା ତାଙ୍କର ଆମେ ସେ ବିଷୟରେ କିଛି ଜାଣିନାହୁଁ। ଖାଲି ଯୁବକମାନଙ୍କୁ ବେକାର ଆଣିକିରି ତାଙ୍କଠୁ କ'ଣ କେତେ ରଖୁଛନ୍ତି, ଆଗାମୀ ଡିପୋଜିଟ୍ ରଖୁଛନ୍ତି, ଏତିକି ଟଙ୍କା ଦିଅ, ତାପରେ ଚାକିରି ଆମେ ଯଦି ଶୁଣିଛୁ, ତାପରେ ତୁମେ 20,000-15,000 ଦରମା ପାଇବ, ତାପରେ ଦେଖିଲା ବେଳକୁ ସେ ପୁଣି କୁହନ୍ତି ଇଲେକ୍ଟ୍ରି କ'ଣ ନା କେଉଁ କମ୍ପାନୀ ବାହାରେ ସେଇ ଜିନିଷ ଗୁଡ଼ାକ ଶିଖେଇବେ, ଆଉ ତାକୁ ଧରିକିରି ବୁଲିବେ ବଜାରରେ ବୋଲି ବିକିବେ, ଆଉ କେତେଜଣ ଯେତେବେଳେ ଧରୁଛନ୍ତି ସେ ସବୁ ଛାଡ଼ି ପଳଉଛନ୍ତି। ଦେଇଥିଲେ ସେ ଜବ୍ ସାର୍, ମୋତେ କହିଲେ ଟ୍ରେନିଂ ଅଛି, ଆଜି ଟ୍ରେନିଂର ପଢ଼େଇଲା ବେଳକୁ ସାର୍ ସେ କହୁଛନ୍ତି ଯେ ଟ୍ରେନିଂରେ ତମେ କେମିତି କମ୍ପାନୀ, ତମେ କମ୍ପାନୀ ବିଜନେସ୍ କରିବ। ମୁଁ ସାର୍, ମୁଁ କହିଲି ନାଇଁ ନାଇଁ ତମେ ବିଜନେସ୍ କରିବ। ମୁଁ କହିଲି ନାଇଁ ସାର୍, କହିଲେ ତମ ବାପା ମା' ତମ ଆଖି ବନ୍ଦ କରି ରଖୁଛନ୍ତି, ଟିଚର୍ ଆଖି ବନ୍ଦ କରି ରଖୁଛନ୍ତି, ଆମେ ମାନେ ଆଖି ଖୋଲିଦେବାକୁ ତମର ଚାହୁଁଛୁ। ଟିଚର୍ ମାନେ ତମକୁ ଯେହେତୁ ଟିଚର୍ ଯେହେତୁ 30,000 ଟଙ୍କା ପାଉଛନ୍ତି, ତମେ 30,000 ରହିଯାଇଛ, ତମେ କେମିତି 10,00,000 କମେଇବ, ସେ କଥା ନେଇକି ଆମକୁ ମାନେ ଆମମାନଙ୍କୁ ଜଣା, ଆମେ ମାନେ ତମକୁ ଆଣିକି ପହଞ୍ଚେଇଛୁ। ମୁଁ କହିଲି ସାର୍, ମୋତେ ମିଛ କାହିଁ କାହିଁ ଘରୁ ଅଣାହେଲା, କହିଲେ ମିଛ କହିକି ଆମେ ତମ ଭବିଷ୍ୟତକୁ ଚେଞ୍ଜ କରିବା ପାଇଁ ଚାହୁଁଛୁ। ତା ପରଦିନ ସାର୍ ସିଏ କହିଲେ ଯେ ମୁଁ ତାପରେ ଧୀରେ ଧୀରେ ରହିବା ଭିତରେ ଜାଣିଲି ଯେ ସେମାନେ ହେଉଛି ଯେଉଁ ଫାଇନାନ୍ସ ଟେକ୍ନୋଲୋଜି କମ୍ପାନୀରେ ମୋତେ କହିକି ଆଣିଥିଲେ ସେ କମ୍ପାନୀରେ ନୁହେଁ, ବଟ୍ ଫାଇନାନ୍ସ ଗୋଟେ ଗୋଟେ ଫ୍ରଡ୍ କମ୍ପାନୀ, ଯେ ଫ୍ରାଞ୍ଚାଇଜ୍ କମ୍ପାନୀ।